ଦେଖନ୍ତୁ ସେଇ ଯେଉଁ ପୋର୍ନୋଗ୍ରାଫି ଦେଖିଲେ ଜଣେ ଜଣେ ମର୍ଡର ହେଇଯିବ କି କ'ଣ କରିବ ସେଟା ତ ବେକାର କଥା, କାରଣ ପୋର୍ନୋଗ୍ରାଫି ଗୋଟେ ଗୋଟେ ଜଣର ଗୋଟେ ଗୋଟେ ଯେହେତୁ ବର୍ତ୍ତମାନ ୱେବସାଇଟ୍ରେ ମାନେ ଆରାମସେ ମିଳିଯାଉଛି ବା ଫ୍ରିଲି ମିଳିଯାଉଛି କହିଲେ ଚଳିବ, ବା ସମସ୍ତଙ୍କ ଘରେ ଘରେ ମୋବାଇଲ ଅଛି ଏବଂ ସେ ମୋବାଇଲ ଡାଉନଲୋଡ଼ କରି ଦେଖିଲା, କିନ୍ତୁ ଜଣେ ଲୋକ ଦେଖିଲାର ମାନେ ନୁହେଁ ଯେ ସେ କ୍ରାଇମ୍ କଲା, ତାକୁ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ବର୍ତ୍ତମାନ ଆଜି ମୁଁ ଆଉ ଗୋଟେ ଦେଖିଥିଲି, ଆଉ ଗୋଟେ ଦିଗ ଯେ ତାକୁ କାହିଁକି ଜୁଭେନାଇନ୍ ନ କରିକି ପ୍ରଡ୍ୟୁସ୍ କଲେ। ମୁଁ ଭାବୁଛି ଯଦି କାରଣ ସେ ପିଲାର ଯାହା ଡକ୍ୟୁମେଣ୍ଟ ଅଛି ମେଡ଼ିକାଲ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଅଛି ସେଥିରୁ ଜଣାପଡ଼ୁଛି ଯେ ସେ 17 ବର୍ଷ ସମ୍ ଅଡ୍ ମାସ, 18 ବର୍ଷ ନିଶ୍ଚିତରେ କମ୍, ତାକୁ 18 ବର୍ଷ ଯେତେବେଳେ କମ୍ ତା ପାଖରେ ଯେତେବେଳେ ବାର୍ଥ ସାର୍ଟିଫିକେଟ୍ ଅଛି ଏବଂ ସେ ମଧ୍ୟ ସେଇଟା କ୍ଲିୟର ଆଭେଲେବୁଲ୍ ଅଛି ସବୁ ଜାଗାରେ, ତା ପାଖରେ ନିଶ୍ଚିତ ଆଭେଲେବୁଲ୍ ଥିବ ଏବଂ ତା ଘର ଲୋକ ମଧ୍ୟ ନିଶ୍ଚିତ ପ୍ରଡ୍ୟୁସ୍ କରିଥିବେ, ତାକୁ ବେଖାତିର କରି ତାକୁ ନ ଆଣିକି ପିକ୍ଚର୍କୁ କେବଳ ଓସିଫିକେସନ୍ ଟେଷ୍ଟ କରି ତାକୁ 18 ବର୍ଷ କରିଛନ୍ତି। ତା କାରଣ ହେଉଛି ଯଦି ତାକୁ ଜୁଭେନାଇଲ୍ ବୋଲି ପ୍ରଡ୍ୟୁସ୍ କରିଥାନ୍ତେ ତାହେଲେ ତାକୁ ଜୁଭେନାଇଲ୍ର ଯେଉଁ ବେନିଫିଟ୍ ଗୁଡ଼ା ମିଳିଥାନ୍ତା, ଧରନ୍ତୁ ଯେମିତିକି କୋର୍ଟ ତାକୁ ଛାଡ଼ି ଦେଇପାରିଥାନ୍ତା, କୋର୍ଟ ତାକୁ ଗୋଟେ ଗୋଟେ ଜଣେ ପ୍ରୋଟେକ୍ସନ୍ ଅଫିସର ଅଣ୍ଡରରେ ତାକୁ ଗୋଟେ କରି ରଖିପାରିଥାନ୍ତା, ବା କୌଣସି ଯଦି ବେଲ୍ ସେ ଯଦି ଅଳ୍ପ ଦିନ ଭିତରେ ବାହାରି ଆସିଥାନ୍ତା, ହୁଏତ ଯେଉଁ ଉଦ୍ଦେଶ୍ୟ ନେଇ ତାକୁ ବର୍ତ୍ତମାନ ଭର୍ତ୍ତି କରିଦିଆଯାଇଛି, କାରଣ ବର୍ତ୍ତମାନ ଯେଉଁ କେସ୍ ତା ଉପରେ ଲଦାହେଇଛି ନିକଟ ଭବିଷ୍ୟତରେ ସେ ବେଲ୍ ପାଇଲା ଭଳିଆ ଲାଗୁନାହିଁ, ତେଣୁ ସେ ନିଶ୍ଚିତ କିଛି ଦିନ କିଛି ଦିନ ନୁହେଁ କିଛି ବର୍ଷ ଭିତରେ ରହିବ, ତେଣୁ ସେଇଥିପାଇଁ ତାକୁ ହୁଏତ ଜାଣିଶୁଣି ତାକୁ ଜୁଭେନାଇଲ୍ରୁ କରିକି ତାକୁ ଗୋଟେ ମେଜର ହିସାବରେ କରି ପ୍ରଡ୍ୟୁସ୍ କରାଯାଇଛି, ଯେଉଁଟା ମଧ୍ୟ ଆଉ ଗୋଟେ ସୁଚିନ୍ତିତ ଗୋଟେ ପ୍ଲାନ୍ ବୋଲି କୁହାଯାଇପାରେ। ଯାହା ତ ଗପ କଲେ କଲେ ପିଲାଟା ଯିଏକି ଜୁଭେନାଇଲ୍ ତାକୁ ମଧ୍ୟ ଜୁଭେନାଇଲ୍ ନ କରି ତାକୁ ଗୋଟେ ମେଜର ହିସାବରେ ପଡ଼ି ଗୋଟେ କୋର୍ଟ ଅଫ୍ ଲରେ ପ୍ରଡ୍ୟୁସ୍ କଲେ, ଏବଂ ଯଦିଓ ବର୍ତ୍ତମାନ ଜାଣିବାରେ ସେ ବର୍ତ୍ତମାନ ଗୋଟେ ଲୋୟର କୋର୍ଟରେ ଗୋଟେ ପିଟିସନ୍ କାଲି ଫାଇଲ୍ ହେଇଥିଲା ଯେଉଁଟାକି ଖାରଜ ହେଇଯାଇଛି, ତାପରେ ଉପର କୋର୍ଟକୁ ଆସି ଯାହା କିଛି ଆସିବ, କିନ୍ତୁ ତାର ମୁଖ୍ୟ ଉଦ୍ଦେଶ୍ୟ ବୋଧେ ପରହାପ୍ସ ଯେ ଯଦି ସେ ତାକୁ ଜୁଭେନାଇଲ୍ ବୋଲି ପରେ ପ୍ରଡ୍ୟୁସ୍ କରିଥାନ୍ତି, ଯଦିଓ ତା ପାଖରେ କାଗଜ ଅଛି ତାପରେ ମେଡ଼ିକାଲ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଅଛି ଯେଉଁଟାକି କନ୍କ୍ଲୁସିଭ୍ ପ୍ରୁଫ୍, ତାକୁ ଜାଣିଶୁଣିକୁ ଚାପି ଦିଆଯାଇଛି ଏବଂ ଜାଣିଶୁଣି ତାକୁ ଗୋଟେ ଜୁଭେନାଇଲ୍ଟାକୁ ଗୋଟେ ଆଡଲ୍ଟ ବୋଲି କରିକି 18 ବର୍ଷ ଉର୍ଦ୍ଧ୍ୱ କରିକି କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି।